ନମ୍ବର ୱାନ୍ ଆସିଲା ଦୁଇହଜାର ତେଇଶ ଚବିଶର ଅର୍ଥନୈତିକ ସର୍ଭେ ସାତ ପ୍ରତିଶତ ଛୁଇଁବ ଜିଡିପି ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ ମଙ୍ଗଳବାର ବଜେଟ୍ ଆସିବାକୁ ଥିବାବେଳେ ଏହାର ଦିନକ ଆଗରୁ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ସଂସଦରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ ଦୁଇହଜାର ଚବିଶ ପଚିଶରେ ଦେଶର ଅର୍ଥ ବ୍ୟବସ୍ଥା ଛଅ ଦଶମିକ ପାଞ୍ଚ ପ୍ରତିଶତରୁ ସାତ ପ୍ରତିଶତ ହାରରେ ବଢ଼ିବା ନେଇ ଆକଳନ କରାଯାଇଛି सिंडर शस्ता हा जगू इंधन क्षेत्रे र बोली कमीची अर्थमंत्री निर्मला सीतारमण देशर प्रतिर्ष अठस्तरी दशमिक पाच लक्षरी लोडा कुहा जायछि सर्वे रे कुहा जायछि जे सरकार एलपीजी पेट्रोल डीजल दर कमा एथि जोगु इंधन रे दरदाम कमीची सर्वे रे गत 12 मास रे देशर अर्थव्यवस्था अग्रगति शामिल करा जायछि ଅଗଷ୍ଟ ତେଇଶରେ ସରକାର ଏଲ୍ପିଜି ସିଲିଣ୍ଡର ପିଛା ଦୁଇଶହ ଟଙ୍କା ହ୍ରାସ କରିଛନ୍ତି ସେହିଭଳି ମାର୍ଚ୍ଚରେ ତେଲ ଦର ଉଭୟ ପେଟ୍ରୋଲ ଓ ଡିଜେଲ କ୍ଷେତ୍ରରେ ଦୁଇ ଟଙ୍କା ଲେଖାଏଁ ହ୍ରାସ ହୋଇଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ କୃଷି ଉତ୍ପାଦ ଉପରେ ପଡ଼ିଛି ଫଳରେ ଗତ ଆର୍ଥିକ ବର୍ଷ ଖାଦ୍ୟ ମୁଦ୍ରାସ୍ଫୀତି ସାତ ଦଶମିକ ପାଞ୍ଚ ପ୍ରତିଶତ ଛୁଇଁଥିଲା নম্বৰ টু তে আচন্তু নজৰ পকাই অৰ্থনৈতিক চৰ্ভেৰ মুখ্যাংশ পি এম সূৰ্যঘৰ যোজনাৰে তিৰিছ গিগা ৱাট সৌৰশক্তি ক্ষমতা যোডিব লক্ষ্য সৃষ্টি হ'ব সতৰ লক্ষ নিযুক্তি অণ কৃষি ক্ষেত্ৰৰে দ্বি হাজাৰ তিৰিছ যায় বাৰ্ষিক অশমিক পাঁচ লক্ষ নিযুক্ত লোডা একান দশমিক দুই পাঁচ প্ৰতিশত যুৱবৰ্গ নিযুক্তিযোগ্য ফিউচৰ অপছন ট্ৰেডৰে বঢ়ুচুচুৰাবেশক যোগদান এইভাৱ আনুমানিক ট্ৰেডিং ভাৰত লাগি হানিকাৰক আৰ্থিক বৰ্ষাজাৰ পঁচিছ ছবিশেৰে বিত্তীয় নিয় জিডিপি ৰ চাৰি দশমিক পাঁচ প্ৰত ৰ কি কম হৈ পাৰে আই টি ক্ষেত্ৰৰে ধীমা ৰযুক্তি ফচল নষ্ট যোগু উৎপাদন হ্ৰাস বঢ়িছে টমেট' দৰ খাদ্য দৰদাম বৃদ্ধি সাৰা বিশ্বাই চিন্তাৰ কাৰণ সাৰ দৰ কমি পাৰে ସେୟାର ବଜାର ପୁଞ୍ଜିକରଣରେ ବଡ଼ ବୃଦ୍ଧି ଜିଡିପି ବଜାର ପୁଞ୍ଜି ଅନୁପାତରେ ଭାରତ ବିଶ୍ୱରେ ପଞ୍ଚମ ଶ୍ରମଶକ୍ତିରେ ପରିବାରଗୁଡ଼ିକର ଯୋଗଦାନ ଛଅ ବର୍ଷ ହେଲା ବଢୁଛି ଦୁଇ ହଜାର ତେଇଶ ଚବିଶରେ ବାସ୍ତବ ଜିଡିପି ଆଠ ଦଶମିକ ଦୁଇ ପ୍ରତିଶତ ବୃଦ୍ଧି ଜୁନ୍ରେ ଖୁଚୁରା ମୁଦ୍ରାସ୍ପୀତି ଚାରି ମାସର ସର୍ବୋଚ୍ଚ ସ୍ତରରେ ପାଇକରୀ ମୁଦ୍ରାସ୍କୀତି ଷୋହଳ ମାସର ସର୍ବୋଚ୍ଚ ସ୍ତର ନମ୍ବର ଥ୍ରୀ ଦଳ ନୁହେଁ ଦେଶ ପାଇଁ କାମ କରିବା କହିଲେ ମୋଦି ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ ଏହାର ଅବ୍ୟହିତ ପୂର୍ବରୁ বিৰোধী দলগুড়িক প্ৰধানমন্ত্ৰী নৰেন্দ্ৰ মোদী বাৰ্তা ৰখিচ্ন দলপাই নুহে বৰং দেশপাই সমসে কাম কৰিব বুলি মোদী আয়হ্বানোদী কৈছিল লোকে আমক সেৱাই বাচিচ আগামী পাঁচবৰ্শ সবাৰে মনোনিৱেশ কৰা আৱশ্যক দ্বিহজাৰ অতি বেকু দল কথা চিন্তা কৰা বিৰোধী সমস্ত নকাৰাৎক দিগুক ছ্মক গঠনমূলক দিগকু ধ্যান ৰখ গঠনমূলক ভাৱে কাম কৰিব আগেই আছো আগামী পাঁচ বৰ্ষক ধ্যান ৰখি চৰকাৰ এবু প্ৰস্তুত দ্বিহাজাৰ সতচা বিকশিত ভাৰত লক্ষ্য পূৰণেৰে এবু ৰোডম্যপ প্ৰস্তে মনে ৰখা উচিত যে সংসদ এক দল নুহে এশপৰা কাম কৰে এই পৱিত্ৰ অনুষ্ঠান দেশৰ জনমংগল কাৰ্য কৰিব ব্যক্তিগত স্বাৰ্থ ঠাৰ ওৰ্ধৰে ৰশ্যক বুলি ମୋଦି କହିଛନ୍ତି ନମ୍ବର ଫୋର୍ ଆପ୍ରେ ପାଇବେ ବଜେଟ୍ର ସମ୍ପୂର୍ଣ୍ଣ ସୂଚନା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବଜେଟ୍ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଥାଏ ଯଦି ଆପଣ ବଜେଟ୍ ବିଷୟରେ ସମସ୍ତ ସୂଚନା ଜାଣିବାକୁ ଚାହାନ୍ତି ତେବେ ସରକାରୀ ଆପ୍ यूनियन बजेट आप्रे पे आप माध्यमले बजेट सहित संबंधित समस्त सूचना एवं प्रकाशन पीडीएफ पिडिएफ फर्माट्रे उपलब्ध हे आप यहाँ डाउनलोोड गरि बजेट विषय सहजै सूचना पापे नम्बर फाइभ दुई हजार सतिस सुधा विकसित ओडा गठन लक्ष्य कहले राज्यपाल କୃଷି ଓ କୃଷକଙ୍କ ବିକାଶ ସେମାନଙ୍କର ଆୟ ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର ଏଥିସହ ନିଯୁକ୍ତି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଓ ଭିତ୍ତିଭୂମି କ୍ଷେତ୍ରକୁ ପ୍ରାଥମିକତା ଦେଉଛନ୍ତି ମୋହନ ସରକାର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ଭିଜନକୁ ବିଧାନସଭାରେ ପ୍ରତିପାଦିତ କରି ନିଜ ଅଭିଭାଷଣରେ ଏପରି କହିଛନ୍ତି ରାଜ୍ୟପାଳ ରଘୁବର ଦାସ ସେ କହିଛନ୍ତି କୃଷକଙ୍କ ଉନ୍ନତି ପାଇଁ ସବୁପ୍ରକାର ବ୍ୟବସ୍ଥା କରିବେ ସରକାର କୃଷକଙ୍କୁ ସଶକ୍ତ କରିବା ପାଇଁ ପିଏମ୍ କିଷାନ ଲାଗୁ କରାଯିବ ସରକାର ଏକ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି ଦୁଇ ହଜାର ଛତିଶ ସୁଦ୍ଧା ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ କରିବା ଆମ ଲକ୍ଷ୍ୟ ନମ୍ବର ସିକ୍ସ ଚବିଶରେ ଉପବାଚସ୍ପତି ନିର୍ବାଚନ ପଚିଶରେ ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍ ସୋମବାର ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ରଘୁବର ଦାସ ଅଭିଭାଷଣ ରଖିଥିଲେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ସମର୍ଥନ କରିଥିଲେ ବିରୋଧୀ ইপৰা গৃহকু মঙলবাৰ যায় মুলতবী ঘোষণা কৰিলে বাচস্পতি সুৰমা পাঢ়ি আজি উপবচস্পতি নিৰ্বাচন পাই ঘোষণা হব চবিছ তাৰিখে নিৰ্বাচন হ'ব পচিশ তাৰিখে অৰ্থমন্ত্ৰী দ্বাৰা উপস্থাপিত হ'ব ৰাজ্য পূৰ্ণাংগ বজেট বিশেষ ঘোষণা আম চেলৰ ৰেগুলাৰ অপডেটছ আেকিং নিউজ পাই আম হ্ৱাটছ ଲିଙ୍କ୍ଟି ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ ନମ୍ବର ସେଭେନ୍ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ବଦଳିବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନାଁ ସୋମବାର ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ରାଜ୍ୟପାଳ ରଘୁବର ଦାସ ଅଭିଭାଷଣରେ କହିଛନ୍ତି ଓଡ଼ିଶାକୁ ପୂର୍ବ ଭାରତର ଶକ୍ତିଶାଳୀ ରାଜ୍ୟ କରାଯିବ ଏହି ସମୟରେ ସେ ଘୋଷଣା କରିଛନ୍ତି ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନା ଲାଗୁ କରାଯିବ ଏହା ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଗାଇବ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ সুৰক্ষা গুণাৎক স্বাস্থ্যসেৱা দেৱ উদ্দেশ্যে গৰ্ভৱতীক পুষ্টিকৰ আহাৰ পৰা আৰ্থিক সহায় মিলিব ৰাজ্যৰে তিনি হাজাৰ নাক্তৰ নিযুক্ত উপকেন্দ্ৰ প্ৰাথমিক স্বাস্থ্য কেন্দ্ৰৰ নাম পৰিৱৰ্তন হ'ব ইৰোগ্য মন্দিৰ কুহিবাৰ তিশা

杨某一波 ଲେଜର ସ୍କାନିଂ ହେବ କି ନାହିଁ ସେଥିପାଇଁ ଯାଞ୍ଚ ଫଳାଫଳ ଆସିବାକୁ ପଡ଼ିବ ନମ୍ବର ନାଇନ୍ ପୁଣି ପାଣ୍ଡିଆନ୍ଙ୍କ ସପକ୍ଷରେ ବାହାରିଲେ ନବୀନ ଏକ୍ସରେ କଲେ ଗୁଣଗାନ ନିର୍ବାଚନ ପରେ ପୁଣି ଥରେ ଭିକେ ପାଣ୍ଡିଆନ୍ଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଉପରେ ପ୍ରତିକ୍ରିୟା ଦେଇ ନବୀନ ବଡ଼ ମନ୍ତବ୍ୟ ଦେଇଛନ୍ତି ନବୀନ ନିଜ ଏକ୍ସ ଆକାଉଣ୍ଟରେ ପାଣ୍ଡିଆନ୍ଙ୍କ ଗୁଣଗାନ କରି ଲେଖିଛନ୍ତି ମିଷ୍ଟର ପାଣ୍ଡିଆନ୍ ରାଜ୍ୟ ଦଳର ସେବା କରିଛନ୍ତି ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ ଦକ୍ଷତା ଓ ନିଷ୍ଠାର ସହ ସେବା କରିଛନ୍ତି ତାଙ୍କର ଏହି ଦକ୍ଷତା ଓ ନିଷ୍ଠା ପାଇଁ ସେ ଜଣା ତେବେ ପ୍ରକାଶ ପାଇଥିବା ଖବର ମିଥ୍ୟା ଉଦ୍ଦେଶ୍ୟ ପ୍ରଣୋଦିତ ମାନହାନୀ ସୂଚକ ବିଭ୍ରାନ୍ତକାରୀ ଅଟେ ଗତ ନିର୍ବାଚନରେ ପାଣ୍ଡିଆନ୍ ଓଡ଼ିଶାରେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ସେ ଦଳର ଦ୍ୱିତୀୟ ବୃହତ୍ ନେତା ଭାବେ ଉଭା ହୋଇଥିଲେ ଯାହାକୁ ପ୍ରସଙ୍ଗ କରି ରାଜ୍ୟରେ ଭାଜପା ସରକାର ଗଠନ କରିବାରେ ସକ୍ଷମ ହୋଇଛି ନମ୍ବର ଟେନ୍ ସରକାରୀ ଅଧିକାରୀ ଆର୍ଏସ୍ଏସ୍ ଯୋଗଦେବା ଉପରୁ ହଟିଲା ବ୍ୟାନ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କ ଯୋଗଦାନ ନେଇ ପୂର୍ବରୁ ରହିଥିବା ବ୍ୟାନ୍କୁ ହଟାଇ ଦେଇଛନ୍ତି ମୋଦି ସରକାର ଉଣେଇଶହ ଛଅଷଠିରୁ ଲାଗିଥିଲା ଏହି ବ୍ୟାନ୍ ଗୋହତ୍ୟା ବିରୋଧରେ ଆର୍ଏସ୍ଏସ୍ ଏବଂ ଜନସଂଘ ସମର୍ଥିତ ସଂସଦ ନିକଟରେ ଏକ ଆନ୍ଦୋଳନ ଯୋଗୁଁ ଏଭଳି ବ୍ୟାନ୍ ଲଗାଯାଇଥିଲା অঠাৱন বৰ্ষ লাগি থকা ব্যানকু মোদী চৰকাৰ এবাৰ হটাইদে বুলি বিজেপিৰ আইটিছেল মুখ্য অমিত মালব্য কম্বৰ ইলেভেন আই এন ব্ৰহ্মপুত্ৰৰে নিৰা জুনিয়ৰ চেলৰ নিখোজ ভাৰতীয় নৌসেনাৰ যুদ্ধপথ আইন ব্ৰহ্মপুত্ৰৰে নিৰা লাগিছে মুম্বাই নৌসেনা ডকীয়াৰ্ডৰে মৰমতি সময়ত এঘটিছে নিজ ক্ষতিগ্ৰস্ত হৈছিল জনে জুনিয়েলৰ নিখোজ অতি ঠাব কৰিব আগু জাহাজৰে মৰমতি কাম চলিছিল নিৰা লাগিব কোনো অন্য়াহাজকে আনা নি আয়ত্তি জুনিয়ৰ চেলৰ সন্ধান মিলন নম্বৰ টুৱেলভ কেন্দ্ৰক ৰাহুলৰ টাৰ্গেট কয় নিটা ব্যৱস্থাৰে ৰঘাতিক ত্ৰুটি এজাই ত্ৰুটিনি নিট পৰীক্ষা মামলা সোমবাৰ ঠাই সংসদৰ মৌচুমী অধিৱেশন আৰম্ভ হৈ

শিক্ষামন্ত্ৰী ধৰ্মেন্দ্ৰ প্ৰধান শ্ৰী প্ৰধান এন টি এজাৰ দশৰে ইউপিএ সময় স্থাপন হৈছিল বড় পাৰ্টি কৰি চিলাইলে মিছ কেৱ হৈ যাবনি নিট প্ৰসংগৰে চৰকাৰ কিছু লুচাই নাহি সবু তথ্য সুপ্ৰিমকোৰ্টকু দিয়া যায় ৰাহুল এভল ব্যৱস্থা ৰ যা পাখেৰে প্ৰবল টংকা ভাৰতীয় পৰীক্ষা ব্যৱস্থা হাইজা কৰি পাৰিব কি মন মুবক কাম কৰি পাৰিব ନମ୍ବର ଥାର୍ଟିନ୍ ମମତାଙ୍କ ବାଂଲାଦେଶ ଶରଣାର୍ଥୀ ଆଶ୍ରୟ ଦେବା ପ୍ରସଙ୍ଗ ଏଭଳି କ୍ଷମତା ରାଜ୍ୟର ନାହିଁ କହିଲେ କେନ୍ଦ୍ର ସମସ୍ୟାରେ ଥିବା ବାଂଲାଦେଶର ଲୋକଙ୍କୁ ଆଶ୍ରୟ ଦେବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ କହିବା ପରେ ଏବେ ଜୋରଦାର ତେଜିଛି ରାଜନୀତି ବିଜେପି ନେତା ରବିଶଙ୍କର ପ୍ରସାଦ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରବିଶଙ୍କର ପ୍ରସାଦ କହିଛନ୍ତି ମମତା ଦୋମୁହା ନୀତି ଆପଣାଉଛନ୍ତି ବାଂଲାଦେଶରେ କ୍ଷତିଗ୍ରସ୍ତ ମୁସଲିମ୍ଙ୍କୁ ଆଶ୍ରୟ ଦେବା ଲାଗି ଆଗଭର ହେଉଥିବା ବେଳେ ସେଠାରେ ସମସ୍ୟାରେ ଥିବା ହିନ୍ଦୁ ଶିଖ୍ ପାର୍ସି ଏବଂ ଖ୍ରୀଷ୍ଟିଆନଙ୍କ ପାଇଁ ମମତାଙ୍କର ତରଦ ନାହିଁ ତେବେ ଏ କ୍ଷେତ୍ରରେ ସବୁଠୁ ବଡ଼ ନିଷ୍ପତ୍ତି କେନ୍ଦ୍ର ହାତରେ ରହିଛି ରାଜ୍ୟ ସରକାରଙ୍କର ଏଭଳି ପ୍ରସଙ୍ଗରେ କୌଣସି ସାମ୍ବିଧାନିକ ଅଧିକାର ନାହିଁ ନମ୍ବର ଫର୍ଟିନ୍ ନେଟ୍ ମାମଲା ଷ୍ଟ୍ରଙ୍ଗ ରୁମ୍ରୁ ପେପର୍ ଲିକ୍ ହୋଇଥିବା ସନ୍ଦେହ କହିଲେ ସିଜେଆଇ ନିଟ୍ ବିବାଦ ଉପରେ ଚାଳିଶ ପିଟିସନ୍ ଉପରେ ସୋମବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ ଏହି ମାମଲାରେ ଏହା ଚତୁର୍ଥ ଶୁଣାଣି ପୁଣି ଥରେ ପରୀକ୍ଷା କରାଇବା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିଚାର କରିବେ ଆବେଦନକାରୀଙ୍କ ଓକିଲ ପୁଣି ଥରେ ପରୀକ୍ଷା କରାଇବେ ନେଇ ଦାବି ରଖିଥିଲେ ଦୁଇହଜାର ପନ୍ଦରରେ ତନ୍ଭି ସର୍ୱାଲଙ୍କ ମାମଲାର ଉଦାହରଣ ଦେଇଥିଲେ ଓକିଲ এর চালশ ছাত্রছাত্রী বেআইন তরিকা আপনাইলে ফলে ইন্ডিয়া প্রি মেডিকা দ্বি হাজার পনের পরীক্ষা বাত করা শুনা সময়ের এনটিএ মানি যে তিন হাজার তিনশো ছাত্রছাত্রীকে ভুল পেপর দিয়াই সিজেআ অভিযুক্ত বয়ানর যে যেপরি লিক চারি মেয়ে রাত্রে হয়েছি তেমন পেপর নেব আনার বেড়ে লিক হয়ে না স্ট্রং রুম্রু ল হয়ে ନମ୍ବର ଫିଫ୍ଟିନ୍ ଶିକର କେନ୍ଦ୍ରରେ ହୋଇନି କୌଣସି ବେଆଇନ କାମ କହିଲେ ଏନ୍ଟିଏ କୋଅର୍ଡିନେଟର ଶିକର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିଟ୍ ବେଶ୍ ଭଲ ଫଳାଫଳ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତେବେ ଏହି କେନ୍ଦ୍ରରେ କୌଣସି ବେଆଇନ କାର୍ଯ୍ୟକଳାପ ହୋଇନାହିଁ ବୋଲି ଏନ୍ଟିଏ ସଂଯୋଜକ କହିଛନ୍ତି ଏଠାରେ ବେଆଇନ କାମ ନେଇ କୌଣସି ସୁଯୋଗ ନାହିଁ ବୋଲି ଏନ୍ଟିଏ କୋଅର୍ଡିନେଟର ବଳବନ୍ତ ସିଂ ଚିରାନା କହିଛନ୍ତି ଚଳିତ ବର୍ଷ ଶିକରରେ ଅଣଚାଶ ପରୀକ୍ଷା ସେଣ୍ଟର ହୋଇଥିଲା ଏଥିରେ ସତେଇଶ ହଜାର ଦୁଇଶହ ଷୋହଳ ପରୀକ୍ଷାର୍ଥୀ ପରୀକ୍ଷାରେ ବସିଥିଲେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା ଜାମ ସିସିଟିଭି ଡକ୍ୟୁମେଣ୍ଟ ପରୀକ୍ଷା ଏବଂ ସବୁ ସ୍ଥାନର ଭିଡ଼ିଓଗ୍ରାଫି କରାଯାଇଛି ବୋଲି ଶ୍ରୀ ସିଂ କହିଛନ୍ତି ନମ୍ବର ସିକ୍ସଟିନ୍ କାଉଡ଼ିଆଙ୍କ ଯାତ୍ରା ମାର୍ଗରେ ଦୋକାନୀ ନାମଫଳକ ରଖିବା ମାମଲା ୟୁପି ସରକାରଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରୋକ କାଉଡ଼ିଆ ଯାତ୍ରା ହେଉଥିବା ସ୍ଥାନଗୁଡ଼ିକରେ ସବୁ ଦୋକାନୀ ଏବଂ ଖାଇବା ଷ୍ଟଲଗୁଡ଼ିକ ନିଜ ନାମଫଳକ ବାଧ୍ୟତାମୂଳକ ଭାବେ ରଖିବାକୁ ନିକଟରେ ନିର୍ଦ୍ଦେଶ ଦେଇଥିଲେ ଉତ୍ତରପ୍ରଦେଶ ସରକାର ଏହି ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ କହିଛନ୍ତି ୟୁପି ପୋଲିସ୍ କୌଣସି ଦୋକାନୀଙ୍କୁ ନିଜ ନାମ ଲେଖିବା ନେଇ ବାଧ୍ୟ କରାଇ ପାରିବନି ସେମାନେ କେବଳ ଖାଦ୍ୟ ସାମଗ୍ରୀଗୁଡ଼ିକର ନାମ ଲେଖିପାରିବେ ଜଷ୍ଟିସ୍ ହୃଷିକେଶ ରୟ ଏବଂ ଏସ୍ ଭିଏନ୍ ଭଟ୍ଟଙ୍କ ଖଣ୍ଡପୀଠ ଏକ ପିଟିସନ୍ର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଏ ନେଇ ଟିଏମ୍ସି ନେତ୍ରୀ ମହୁଆ ମୈତ୍ରଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷ ସୁପ୍ରିମକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ ଧର୍ମନିରପେକ୍ଷତା ନେଇ ସମ୍ଭିଧାନର ନିୟମ ଉଲ୍ଲଙ୍ଘନ କରିଥିବାରୁ ୟୁପି ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟ ଜବାବ ମାଗିଛନ୍ତି ନମ୍ବର ସେଭେଣ୍ଟିନ୍ ଏନ୍ଏମ୍ସିକୁ ସିଆଇଏସ୍ଙ୍କ ନିର୍ଦ୍ଦେଶ ମେଡିକାଲ କଲେଜ ଆସେସମେଣ୍ଟ ରିପୋର୍ଟ ସାର୍ବଜନୀନ କର ମେଡିକାଲ କଲେଜଗୁଡ଼ିକର ଆସେସମେଣ୍ଟ ରିପୋର୍ଟ ସାର୍ବଜନୀନ କରିବାକୁ ନ୍ୟାସନାଲ୍ ମେଡିକାଲ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସୂଚନା ଆୟୁକ୍ତ ଏସବୁ ସୂଚନା ନିୟମିତ ଭିତ୍ତିରେ ୱେବ୍ସାଇଟ୍ରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି ନିର୍ଦ୍ଦେଶ ମିଳିବାର ତିରିଶ ଦିନ ମଧ୍ୟରେ ନିୟମ ପାଳନ କରିବାକୁ କୁହାଯାଇଛି त्रिचिर जन डाक्तर तथा आरटी कर्मीको अभियोग शुना निर्देश सिआईएस नम्बर बिहार विहार मिलबि स्वतन्त्र राज्य मान्यता बिहार विहारपै स्वतन्त्र राज्य मान्यता देवक दाबी गर्जेपिर सहयोगी जेडीयू जेडियुको शक्त झट्का लागि कुमारको जेडु सहायत केन्द्र केन्द्रले सरकार गठन गरियुर दाबीको बाई बाई उडाइदिन्छ केन्द्र सरकार बिहार स्वतन्त्र राज्य मान्यता देवक जेडीयू दाबी गरिआुला କିନ୍ତୁ ସୋମବାର କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାର କୌଣସି ଯୋଜନା ନାହିଁ ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାର କାରଣ କିଛି ନାହିଁ ପୂର୍ବରୁ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନ୍ସିଲ୍ କିଛି ରାଜ୍ୟର ସ୍ଥିତିକୁ ବିଚାରକୁ ନେଇ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଇଥିଲେ ଏଥିପାଇଁ ଏକାଧିକ ସର୍ତ୍ତ ରହିଛି ନମ୍ବର ନାଇଣ୍ଟିନ୍ ଜମ୍ମୁ କାଶ୍ମୀରରେ ଶୌର୍ଯ୍ୟଚକ୍ର ବିଜେତାଙ୍କ ଘର ଉପରେ ଆତଙ୍କୀ ଆକ୍ରମଣ ଜମ୍ମୁ କାଶ୍ମୀରର ଡୋଡାରେ ସୋମବାର ଦିନ ଶୌର୍ଯ୍ୟଚକ୍ର ପାଇଥିବା ଜଣେ ଯବାନଙ୍କ ଘର ଉପରକୁ ଆତଙ୍କୀ ଗୁଳି ଚଳାଇଥିଲେ ରାତି ତିନିଟା ଦଶରେ ଘଟିଥିଲା ଏ ଘଟଣା ଖବର ମିଳିବା ପରେ ତେଷଠି ଆର୍ମି କ୍ୟାମ୍ପ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏଥିରେ ଜଣେ ଆତଙ୍କୀଙ୍କ ମୃତ୍ୟୁ ହୋଇଛି ସୌର୍ଯ୍ୟକ୍ର ବିଜେତାଙ୍କ ନାମ ପୁରୁଷୋତ୍ତମ କୁମାର দুই আতঙ্কী মারিথি গত মাছের তা পুরস্কৃত করা নম্বর টোটি রাষ্ট্রপতি পদ রেস্ত আসলে কমলাহারিস ঘণ্টার সংগ্রহ কলে পচাশ মিলিয়ন ডলার জো বাইডে রাষ্ট্রপতি পদর রেস ছাড়া পরে কমলা হারিস ডেমোক্রাটিক পার্টির নামাঙ্কন আগুন আসছেন গণমাধ্যম রিপোর্ট অনুযায়ী সে এপর্যন্ত শহে অনাশি জন কংগ্রেস ডেমোক্রাট ও তেইশ জন ডেমোক্রাটিক গভর্নর সমর্থন মিলেছে পার্টি নিয়ম অনুসারে সে হাজার নশ দল প্রতিনিধি মধ্যে তিনি হাজার সমর্থন আবশ্যক

ତେବେ ଏହା ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି ନମ୍ବର ଟ୍ୱେଣ୍ଟି ଟୁ ଆଇଟି କର୍ମୀଙ୍କ ଚଉଦ ଘଣ୍ଟା କାର୍ଯ୍ୟ ସମୟକୁ ନେଇ ଅଡୁଆରେ କର୍ଣ୍ଣାଟକ ସରକାର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ସର୍ବାଧିକ ସଂରକ୍ଷଣକୁ ନେଇ ସମାଲୋଚନାର ଶିକାର ହେବା ପରେ ପୁଣି ଥରେ ଆଉ ଏକ ଅଡୁଆରେ କର୍ଣ୍ଣାଟକର ସିଦ୍ଧରମ୍ୟା ସରକାର ଆଗକୁ ଆଇଟି କର୍ମଚାରୀଙ୍କ କାର୍ଯ୍ୟ ସମୟ ବାର ଘଣ୍ଟାରୁ ଉର୍ଦ୍ଧ୍ୱ ବଢ଼ାଇବା ପାଇଁ ସରକାର ଏକ ପ୍ରସ୍ତାବ ରଖିଛନ୍ତି ଏନେଇ ପୂର୍ବରୁ ରହିଥିବା ନିୟମକୁ ପରିବର୍ତ୍ତନ ମଧ୍ୟ କରାଇବେ ନେଇ ପ୍ରସ୍ତାବ ରହିଛି ତେବେ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି ଆଇଟି କର୍ମଚାରୀଙ୍କ ସଂଘ ସଂଘ ଗୁଡ଼ିକର କହିବା କଥା ହେଲା ସରକାର ଏଭଳି ନୀତି ଲାଗୁ କଲେ ଏହାଦ୍ୱାରା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ଚାପ ବିଗିଡ଼ିଯିବ ଏହା ସହ କମ୍ପାନୀଗୁଡ଼ିକ ଏପର ତିନି ସିଫ୍ଟ ପରିବର୍ତ୍ତେ ଲୋକଙ୍କୁ କାଢ଼ି ଦୁଇଟି ସିଫ୍ଟରେ ବାଧ୍ୟତାମୂଳକ ଭାବେ ଖଟାଇବେ ପ୍ରାୟ ଏକ ତୃତୀୟାଂଶ ଲୋକ ନିଯୁକ୍ତି ହରାଇବେ ଏହି ପ୍ରସଙ୍ଗକୁ ସରକାର ପୁଣି ଥରେ ବିଚାର କରନ୍ତୁ ବୋଲି ନିର୍ଦ୍ଦେଶ କରିଛନ୍ତି ସଂଘ ନମ୍ବର ଟ୍ୱେଣ୍ଟି ଥ୍ରୀ ଲକ୍ଷ୍ମୀପୁର ହିଂସା ମାମଲା ପୂର୍ବ କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନ୍ ଦୁଇହଜାର ଏକୋଇଶର ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆକାଶ ମିଶ୍ରଙ୍କୁ ଜାମିନ୍ ଦେଇଛନ୍ତି ସୁପ୍ରିମକୋର୍ଟ ଏହି ମାମଲାରେ ଆଠ ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା ଏହି ହିଂସା ମାମଲାର ଟ୍ରାଏଲ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଉଜ୍ଜଳ ଭୁରାଙ୍କ ଖଣ୍ଡପୀଠ ଏଭଳି ଜାମିନ୍ ପ୍ରଦାନ କରିଛନ୍ତି ନମ୍ବର ଟ୍ୱେଣ୍ଟି ଫୋର୍ ଶ୍ରାବଣ ପ୍ରଥମ ସୋମବାର କାଶୀ ବିଶ୍ୱନାଥରେ ଜଳ ଚଢ଼ାଇଲେ ଦୁଇଲକ୍ଷ ଶ୍ରାବଣର ପ୍ରଥମ ସୋମବାର ଶିବମୟ ହୋଇଛି ପରିବେଶ ସମସ୍ତ ଜ୍ୟୋତିର୍ଲିଙ୍ଗରେ ଭଗବାନ୍ ଶିବଙ୍କ ଜଳାଭିଷେକ କରିବାକୁ ଶ୍ରଦ୍ଧାଳୁଙ୍କ ଲାଗିଥିଲା ଜୋରଦାର ଭିଡ଼ କାଶୀ ବିଶ୍ୱନାଥ ମନ୍ଦିରରେ ଜଳ ଲାଗି କରିଛନ୍ତି ଦୁଇ ଲକ୍ଷ ଶ୍ରଦ୍ଧାଳୁ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ଏକ ଦଶମିକି ପାଞ୍ଚ ଲକ୍ଷରୁ ଊର୍ଦ୍ଧ୍ୱଭକ୍ତ ଦର୍ଶନ କରିଛନ୍ତି ଏହା ତିନିଲକ୍ଷ ଟପିବ ବୋଲି ଆକଳନ କରାଯାଇଛି

ଅଶୀ ହଜାର ପାଞ୍ଚଶହ ଦୁଇ ପଏଣ୍ଟରେ ବନ୍ଦ ହୋଇଛି ସେହିଭଳି ନିପ୍ଟି କାରବାର ଏକୋଇଶ ପଏଣ୍ଟ ଖସିବା ଯୋଗୁଁ ଚବିଶ ହଜାର ପାଞ୍ଚଶହ ନଅ ପଏଣ୍ଟରେ ବନ୍ଦ ହୋଇଛି ସେନ୍ସେକ୍ସର ତିରିଶ ସେୟାର ମଧ୍ୟରୁ ପନ୍ଦରଟି ଭଲ କାରବାର କରିଥିବା ବେଳେ ପନ୍ଦରଟି ହ୍ରାସ ହୋଇଛି କମ୍ପାନୀଗୁଡ଼ିକର ତ୍ରୟମାସ ଲାଭ ହ୍ରାସ ହେବା ଯୋଗୁଁ ଏହାର ପ୍ରଭାବ ବଜାର ଉପରେ ରହିଛି विप्रो सेयर नौ दशमिक तिन एक प्रतिशत खसि उुलैले पुँजी बजार सर्वकालीन रेकर्ड स्तर स्तरले नम्बर ट्वेन्टी सिक्स पीएलआई स्कीम गति धरु कहिले सिए नगेश्वर देशको म्यानुफ्याक्चरिङ क्षेत्रले आउपादे नेबा नगि सरकार उत्पादन संयुक्त प्रोत्साहन बा पीएलआई स्कीम घोषणा गरिन्छ ए स्किम्पो विभिन्न क्षेत्र को प्रोत्साहित गरु सब्सिडी लाभ नै अनेक कम्पनी भारतले युनिट बसिन्छ अधिक क्षेत्र क्षेत्रको एउटा जोड्दा सरकारको लक्ष्य पीएलआई स्कीम एबे गति धर्म सरकारको मुख्य अर्थनैतिक परामर्शदाता भिअनन्त नगेश्वरसे पिएलआईले आसि एकदमिक दुई आठ लक्ष कोटि न ଏହାଦ୍ୱାରା ବିଭିନ୍ନ କ୍ଷେତ୍ରର ନିବେଶ ବେଶ୍ ଭଲ ରହିଛି ନମ୍ବର ଟ୍ୱେଣ୍ଟି ସେଭେନ୍ ମହିଳା ଏସିଆ କପ୍ ଟି ଟ୍ୱେଣ୍ଟି ମାଲେସିଆକୁ ଶହେ ଚଉରାଳିଶ ରନ୍ରେ ପରାସ୍ତ କଲା ଶ୍ରୀଲଙ୍କା ମହିଳା ଏସିଆ କପ୍ ଟି ଟ୍ୱେଣ୍ଟି କ୍ରିକେଟ୍ରେ ଆୟୋଜକ ଶ୍ରୀଲଙ୍କା ମାଲେସିଆକୁ ଶହେ ଚଉରାଳିଶ ରନ୍ରେ ପରାସ୍ତ କରିଛି ଦାମବୁଲାରେ ଅନୁଷ୍ଠିତ ଗ୍ରୁପ୍ ବି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା ଧାର୍ଯ୍ୟ କୋଡ଼ିଏ ଓଭରରେ ଚାରି ୱିକେଟ୍ ହରାଇ ଶହେ ଚଉରାଅଶୀ ରନ୍ କରିଥିଲା ଏହାର ଜବାବରେ ମାଲେସିଆ ଉଣେଇଶ ଦଶମିକ ପାଞ୍ଚ ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର ଚାଳିଶ ରନ୍ କରିବାକୁ ସକ୍ଷମ ହୋଇଥିଲା ସମାନ ସ୍ଥାନରେ ସେହିପରି ଦ୍ୱିତୀୟ ମ୍ୟାଚ୍ ସମାନ ସ୍ଥାନରେ ବାଂଲାଦେଶ ଏବଂ ଥାଇଲାଣ୍ଡ ମଧ୍ୟରେ ଗ୍ରୁପ୍ ବି ମ୍ୟାଚ୍ ଚାଲିଥିଲା ଏଥିରେ ଥାଇଲାଣ୍ଡକୁ ସାତ ୱିକେଟ୍ରେ ପରାସ୍ତ କରିଛି ବାଂଲାଦେଶ ଥାଇଲାଣ୍ଡ ପ୍ରଥମେ ବ୍ୟାଟିଂ କରି ସମସ୍ତ କୋଡ଼ିଏ ଓଭର ଖେଳି ନଅ ୱିକେଟ୍ ହରାଇ ଛୟାନବେ ରନ୍ କରିଥିଲା ଜବାବରେ ବାଂଲାଦେଶ ସତର ଦଶମିକ କି ତିନି ଓଭର୍ ଖେଳି ତିନି ୱିକେଟ୍ ହରାଇ ଶହେ ରନ୍ କରି ଅତି ସହଜ ବିଜୟ ହାସଲ କରିଛି नंबर श्रीलंका ट्वेट श्रीलंगा गस्त भारत दळ विराटित गंभीर बड खुलासा भारतीय भारत दळ श्रील गस्त्रिन मैच विशिष्ट दिनिकिया दीनिकिया ट्वे सिरीज खेळ आहे गस्त पूर्व मुख्य प्रशिक्षक गौतम गंभीर मुख्य चयनकर्ता अजित अगरकर सादिक संमिळी दळर योजना विषय सीरीज रु सिरीज्रु इंडीिर मुख्य प्रशिक्षक गौतम गंभीर तार्यकाळ आरंभ करे विराट कोहली आणि रोहित शर्मा गंभीर काही दुई खेळा फिटनेस बजायर

କ୍ରିକେଟ୍ ଟିମ୍କୁ ଅଲବିଦା କହିଛନ୍ତି ପୂର୍ବତନ ଅଧିନାୟକ ଶୁଭ୍ରାଂଶୁ ସେନାପତି ଏଣିକି ସେ ମଧ୍ୟପ୍ରଦେଶ କ୍ରିକେଟ୍ ଟିମ୍ରୁ ଖେଳିବେ ଶୁଭ୍ରାଂଶୁ କହିଛନ୍ତି ଯେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଛାଡ଼ିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଶୁଭ୍ରାଂଶୁ ସେନାପତି ମଧ୍ୟପ୍ରଦେଶରୁ ଖେଳିବାକୁ ଇଚ୍ଛା ପ୍ରକାଶ କରି ଓସିଏରୁ ଏନ୍ଓସି ପାଇଁ ଆବେଦନ କରିଥିଲେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା କେଉଁ କାରଣରେ ସେ ଓଡ଼ିଶା ଟିମ୍ ଛାଡ଼ୁଛନ୍ତି ତାହାକୁ ନେଇ ଆଲୋଚନା ହେଉଥିଲା ଓସି ସମ୍ପାଦକ କହିଛନ୍ତି ଯେ ଶୁଭ୍ରାଂଶୁଙ୍କୁ ପୂର୍ବରୁ ଅନେକ ସୁଯୋଗ ଦିଆଯାଇଛି ଯଦି ସେ ଏଭଳି ନିଷ୍ପତ୍ତି ନେଇସାରିଛନ୍ତି ତାଙ୍କୁ ଶୁଭେଚ୍ଛା ଶୁଭ୍ରାଂଶୁଙ୍କୁ ଭାରତୀୟ ଟିମ୍ ଏବଂ ଆଇପିଏଲ୍ରେ ସୁଯୋଗ ନେଇ ଆଶା ରହିଛି संजय बेहरा ओसिए भित्तिभूमी खेली परिचय परे ओडिसा छाडी को प्रतिनिधित्व करेटर मला ओसीए कडा नियम लागू करुणी लेटेस्ट अपडेट सेपर्यंत विदय नेऊ जय हिंद जय भारत